ଭାରତ ହିଁ ଜିତିବ ଏ ପ୍ରକାର ମୋର ଦୃଢ ବିଶ୍ୱାସ ଅଛି ଏକଦମ ଭାରତର ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ ଭାରତ ଭଲ ବି ଖେଳୁଛି କୋହଲିଙ୍କ ନେତୃତ୍ୱରେ ବିରାଟ କୋହଲି ପୁରା ବିରାଟ ହୋଇସାରିଲେଣି ତ ସେମିଫାଇନାଲରେ ଯେଉଁଭଳିଆ ଭାବେ ତାଙ୍କୁ ସମସ୍ତେ ପ୍ରଶଂସାରେ ପୋତିଲେ ତା ଛାଡ଼ିକି ସ୍ୱାମୀଙ୍କ ଭଳିଆ ବାପରେ ବାପ କି ବୋଲର ଆଜି ଭାରତ ଏକଦମ ଯାହାକୁ କୁହାଯାଏ ଡେଡ଼ଲି କମ୍ବିନେସନ ଅଛି ଭାରତ ଜିତିବ ହିଁ ଜିତିବ ମୋର ଅନେକ ଅନେକ ଶୁଭେଚ୍ଛା ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।